Hi everyone, welcome back to our YouTube channel Miles and Memories with Biswapriya, where every mile tells a new story. ବନ୍ଧୁଗଣ, ଆଜିର ସକାଳ କିଛି ନିଆରା ଥିଲା ସତେ। ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ସକାଳର ଆରମ୍ଭ ବହୁତ ସୁନ୍ଦର ଓ ସୁସଜ୍ଜିତ ହେଇଥିବ ନିଶ୍ଚୟ। ସକାଳୁ ଉଠିକି ମୁଁ ଦେଖେ ତ ପରିବେଶ ଲାଗୁଥିଲା ଶାନ୍ତ, ପବିତ୍ର ଏବଂ ଅତ୍ୟନ୍ତ ସୁନ୍ଦର। ସତରେ ଆମ ଓଡ଼ିଆମାନଙ୍କ ପର୍ବର ଝଲକ ସେଇ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ଫେମସ୍ ରୋମାଣ୍ଟିକ୍ ୱେଦର ଠାରୁ ବହୁତ ଉପରେ। ଦେଖୁନାହାନ୍ତି, ଆକାଶରେ ସେଇ ସୁନ୍ଦର ପୂର୍ଣ୍ଣଚନ୍ଦ୍ରର ଝଲକ ଏବେ ମଧ୍ୟ ମିଶି ରହିଛି ସଂଯୋଗର ପବିତ୍ରତା ସହିତ। ହାଲକା ପବନ, ଦୀପର ଆଲୋକ ଓ ପ୍ରାର୍ଥନାର ଧ୍ୱନି। ବୋଇତ ବନ୍ଦାଣର ପାରମ୍ପରିକ ପୂଜାବିଧି ସମ୍ପନ୍ନ ସାଙ୍ଗକୁ ପ୍ରତିଟି ଘରର ଅଗଣା ଆଜି ବିଶେଷ ଭାବରେ ଶୋଭିତ। ଆଜି ଯେଉଁପରି ସମଗ୍ର ପରିବେଶ ଏକ ଉତ୍ସବରେ ଭରି ରହିଛି, ତାହାର ପ୍ରଥମ ଶାନ୍ତ ଅତିଥି ହେଉଛି ଏହି ଶାନ୍ତ ସକାଳର ପବିତ୍ରତା। ଘର ସଜାଯାଇଛି ସୁନ୍ଦର ରଙ୍ଗରେ। ପ୍ରଦୀପର ଆଲୋକ ଅଗଣାରେ ପଡ଼ି ଏକ ଅଦ୍ଭୁତ ଅଭିଜ୍ଞତା ଦେଉଛି। ତୁଳସୀ ମା ଆଗରେ ଆଜିର ମୁରୁଜ ବହୁତ ସୌନ୍ଦର୍ଯ୍ୟ, ଯାହା ଢାଳୁଛି ଏକ ନୂତନ ଭକ୍ତିର ଛାୟା। ପ୍ରତ୍ୟେକ କୋଣ ଲାଗୁଛି ଯେପରି ଏକ ସଫଳତାର ଶୁଭାରମ୍ଭ। କାର୍ତ୍ତିକ ପୂର୍ଣ୍ଣମୀର ଏହି ପବିତ୍ର ସୂର୍ଯ୍ୟୋଦୟ ସବୁଠାରୁ ଅଧିକ ଆନନ୍ଦମୟ ସତେ। ହଉ, ଏବେ ଚାଲନ୍ତୁ ଏଇ ଭକ୍ତିଭରା ସେକ୍ସନରୁ ଟିକେ ବାହାରି ବୁଲି ଆସିବା ଆମର ଆଜିର ଜର୍ଣ୍ଣି ଆଡ଼େ। ସକାଳୁ ସକାଳୁ ବୋଇତ ବନ୍ଦାଣ ପୂଜାବିଧି ସାରି ଘରକୁ ଫେରିବା ମାତ୍ରେ ଶାଶୁ ମା ଏଠି ଲାଗି ପଡ଼ିଛନ୍ତି ମୁରୁଜ ଆଙ୍କିବାରେ। ତୁଳସୀ ମାଙ୍କ ଚାରିପାଖରେ ସଜାଯାଇଛି ନାନା ରଙ୍ଗର ମୁରୁଜ। ଶାଶୁ ମା ତୁଳସୀ ମାଙ୍କୁ ଏଠାରେ ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ପୁଷ୍ପ, ଦୀପ ଓ ରଙ୍ଗୀନ ଝୋଟିରେ ତୁଳସୀ ମା ସତେ ଯେମିତି ନୂଆ ବେଶ ଧରିଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ, ତା ପୁଣି ବିନା କିଛି ଶକ୍ତିପୀଠ ଦର୍ଶନରେ? ନା ଆଜ୍ଞା, ଅସମ୍ଭବ। ସକାଳୁ ମୁଁ ଆଉ ମୋ ହଜବେଣ୍ଡ, ଆମେ ଦୁଇ ବାହାରି ପଡ଼ିଲୁ କିଛି ସୁନ୍ଦର ଓ ଭକ୍ତିପୂର୍ଣ୍ଣ ସ୍ଥାନ ଆଡ଼େ। ଘରେ ଠାକୁର ପୂଜା ଚାଲିଥିଲା ଯେତେବେଳେ, ଠାକୁରଙ୍କ ଆଶୀର୍ବାଦ ନେଇ ଆମେ ବାହାରି ଗଲୁ ଆଉ ଏକ ଡେଷ୍ଟିନେସନକୁ। ଆମ ଜର୍ଣ୍ଣିର ପ୍ରଥମ ସୋପାନ ଥିଲା ନୟାଗଡ଼ ଟାଉନର ସିନ୍ଦୁରିଆ ଗାଁରେ ଥିବା ଏହି ସୁନ୍ଦର ଶୈବପୀଠ। ସକାଳୁ ସକାଳୁ ଆଜ୍ଞା ଶିବ ଦର୍ଶନ ତ ହେବ ନିଶ୍ଚୟ। ମନ୍ଦିରରେ ବି କିଛି କମ୍ ଭିଡ଼ ନଥିଲା। ପ୍ରଭୁଙ୍କ ଦର୍ଶନ କରିଲୁ। ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆମ ଜୀବନର ପ୍ରତିଟି ସୁନ୍ଦର ମୁହୂର୍ତ୍ତ ଗଢ଼ିବା ପାଇଁ ତାଙ୍କୁ ଢେର ସାରା ଧନ୍ୟବାଦ ଜଣେଇଲୁ, କାହିଁକି ନା ସବୁକିଛି ତାଙ୍କର ହିଁ ତ ଦୟା। ଫଟୋଜେନିକ୍ ହେବା ସଙ୍ଗେ ସଙ୍ଗେ ମୋ ହଜବେଣ୍ଡ ଆନିମଲ୍ ଲଭର୍ ବି। କୁଆଡ଼େ ବି ଯାଆନ୍ତୁ, ସେମାନଙ୍କ ପାଖେ ତାଙ୍କ ପାଦ ଥରେ ହଉ ପଛେ ଅଟକିବ ତ ନିଶ୍ଚୟ। ମୋତେ କହିଲେ, ଭୋଳେନାଥଙ୍କ ମନ୍ଦିରରେ ବୃଷଭଙ୍କ ଦର୍ଶନ ମିଳିବା ସୌଭାଗ୍ୟର କଥା, ଆଜି ଦିନଟା ଆମ ପାଇଁ ସିଓର ଫ୍ରୁଟଫୁଲ୍ ରହିବ, ଯେଉଁଟାକି ମୋତେ ବି କିଛି ସମୟ ପାଇଁ ଭାବ ବିହ୍ୱଳ କରିଦେଲା। ତାପରେ ଆମେ ବାହାରି ଗଲୁ ସାଇବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ସାଇ। ଶିରିଡ଼ି ସାଇଙ୍କର ନାଁ ହିଁ ଜଣେଇ ଦିଏ ତାଙ୍କ ଆସ୍ଥାନର ମହତ୍ତ୍ୱ। ବାବା ଯେମିତି ଶାନ୍ତ ସ୍ୱଭାବର, ତାଙ୍କ ପୂଜ୍ୟପୀଠ ବି ଠିକ୍ ସେମିତି। ସାଇବାବାଙ୍କର ବହୁତ ସୁନ୍ଦର ଦର୍ଶନ ସାରି ଆମେ ବାହାରି ପଡ଼ିଲୁ ଆମର ଗନ୍ତବ୍ୟ ସ୍ଥଳର ଶେଷ ପର୍ଯ୍ୟାୟ ଆଡ଼େ। ବନ୍ଧୁଗଣ, ନୟାଗଡ଼ ଜିଲ୍ଲାର ପାହାଡ଼ ଅଞ୍ଚଳର ପ୍ରତିଟି କୋଣରେ ଶକ୍ତିପୀଠର ଐତିହ୍ୟ ତ ଆପଣ ପାଇବେ ନିଶ୍ଚୟ। ଦେବୀ ମାଙ୍କ ଦ୍ୱାର ମୋତେ କେଜାଣି କେମିତି ଟାଣିନିଏ, ଯେଉଁଟାକି ମୋ ପରିକଳ୍ପନା ବାହାରେ। ହେଇପାରେ ସେଇଟା ମାଆର ମୋ ପ୍ରତି ଥିବା ଅତୁଟ ଭଲ ପାଇବା କିମ୍ବା ତା ଉପରେ ଥିବା ମୋର ଜୀବନବ୍ୟାପୀ ବିଶ୍ୱାସ। Anyways, let's join us in this beautiful journey of today. Bholenath ଓ ସାଇବାବାଙ୍କ ଦର୍ଶନ ସାରି ଆମେ ବାହାରି ପଡ଼ିଲୁ ଅନ୍ୟ ଏକ ଭକ୍ତିପୀଠ ଆଡ଼କୁ। ନୟାଗଡ଼ ଟାଉନ୍ ଠାରୁ ସଠିକ୍ 15 କିଲୋମିଟର ଡିଷ୍ଟାନ୍ସ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ ଥିବା ଶାନ୍ତ ସବୁଜ ପାହାଡ଼ି ଛାୟାରେ ଗଢ଼ି ଉଠିଛି ମହିପୁର। ଏଠାରେ ରହିଛନ୍ତି ମା ରାମଚଣ୍ଡୀ। ଏକା ଏ ନୁହେଁ, ଜନ୍ମ ନେଇଛନ୍ତି ଅନେକ ଭକ୍ତି, ଆସ୍ଥା ଓ ଅଦ୍ଭୁତ ଦୃଷ୍ଟାନ୍ତ ସହିତ। ଏଠାର ସ୍ଥାନୀୟ ଲୋକେ କୁହନ୍ତି, ରାତିରେ ଯେତେବେଳେ ମନ୍ଦିର ବନ୍ଦ ହୁଏ, ଅନ୍ତରାଳରୁ ଶୁଣାଯାଏ ଢୋଲ, ଘଣ୍ଟି ଓ ମଙ୍ଗଳ ଆଳତୀର ଶବ୍ଦ। ଗାଁର ଲୋକମାନେ ବିଶ୍ୱାସ କରନ୍ତି, ଦେବୀ ନିଜେ ପଶୁ, ପକ୍ଷୀ, ଜଙ୍ଗଲ ଓ ମଣିଷକୁ ସୁରକ୍ଷା କରନ୍ତି। ମହିପୁରର ଲୋକମାନେ କହନ୍ତି, ପ୍ରତ୍ୟେକ ନୂତନ ଦିନ ମା ରାମଚଣ୍ଡୀ ମନ୍ଦିର ପାଖରେ ଅଦୃଶ୍ୟ ଶକ୍ତି ଲୋକଙ୍କୁ ନୀରବରେ ସୁରକ୍ଷା କରେ। ଏଠାକୁ ଅନେକ ଭକ୍ତ ନିଜ ମନୋକାମନା ନେଇ ଆସନ୍ତି ଓ କହନ୍ତି, ମାଙ୍କ ଆଶୀର୍ବାଦରେ ସବୁ ସଫଳ ହେଇଯାଏ। ଏହା କେବଳ ଏକ ମନ୍ଦିର ନୁହେଁ ଆଜ୍ଞା, ଏଠି ଅଛି ଜୀବନ୍ତ ସ୍ମୃତି, ଭକ୍ତି ଓ ଚକିତ କରିଦେବା ଭଳି ଦୃଷ୍ଟାନ୍ତ। ମନ୍ଦିର ପ୍ରାଙ୍ଗଣରେ ପବନ, ପ୍ରକୃତି ଓ ଆସ୍ଥା, ଏ ତିନୋଟି ମିଶି ସୃଷ୍ଟି କରିଛନ୍ତି ଅଦ୍ଭୁତ ଶାନ୍ତି। ମାଆର ଅତି ସୁନ୍ଦର ଦର୍ଶନ ପ୍ରମାଣ କରିଦେଲା ଆମର ଆଜିର ଦିନର ସଫଳତା। ମା ଦେଖିବାକୁ ଯେମିତି ସୁନ୍ଦର, ତା ଶକ୍ତିପୀଠ ବି ଠିକ୍ ସେମିତି ସୁନ୍ଦର। ନୟାଗଡ଼ର ବିଭିନ୍ନ ସୁନ୍ଦର ଶକ୍ତିପୀଠ ଭିତରୁ ମାଆଙ୍କର ଏହି ସୁନ୍ଦର ପୀଠ ସତେ ବହୁତ ଅନନ୍ୟ। ଜିଲ୍ଲାବାସୀ ହୁଅନ୍ତୁ ବା ବାହାରୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ, ଥରେ ଏଠାରେ ଆସି ଦେଖିବେ ନିଶ୍ଚୟ। ହଁ, ମା ରାମଚଣ୍ଡୀଙ୍କ ଅଲୌକିକ ସାନ୍ନିଧ୍ୟ ସତରେ ହୃଦୟସ୍ପର୍ଶୀ। ହାତ ଖାଲି କରି ଆସିଥିଲୁ, ହେଲେ ମା ପାଖରୁ ମନ ଭରି ନେଇଯାଉଛୁ। ଯାତ୍ରା ଏଠି ଶେଷ ହେଲା ସତ, କିନ୍ତୁ ଭାବନା ସବୁଦିନ ପାଇଁ ଲାଗି ରହିଲା। ଆଶା କରୁଛି ଆମର ଆଜିର ଏଇ ଜର୍ଣ୍ଣି ଆପଣ ସମସ୍ତଙ୍କ ହୃଦୟକୁ ଛୁଇଁଥିବ ନିଶ୍ଚୟ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଜର୍ଣ୍ଣିରେ, ଆଉ କିଛି ନୂଆ ମେମୋରି ସହିତ। तब तक के लिए ବାଏ, ଟେକ୍ କେୟାର, ଜୟ ମାତା ଦି।